ବେଶ ହସ ଖୁସିର ସଂସାର। ପରିବାର କହିଲେ ବାପା, ମା, ଭାଇ, ଭଉଣୀ। ବାପା ମା ଦୁଇ ଜଣ ସରକାରୀ ଚାକିରିଆ, ପଇସା ପତ୍ରର ଅଭାବ ନାହିଁ। ଭାଇ ଭଉଣୀ ବି ପରସ୍ପରକୁ ବହୁତ ଭଲ ପାଆନ୍ତି। ଦୁଇ ଜଣ ଯାକ ମଧ୍ୟ ଉଚ୍ଚଶିକ୍ଷିତ। ବଡ଼ ଭଉଣୀ ସୋନି ଚାକିରି କରିସାରିଛି। ଏଇ ତ ଭାଇର ଏଇ ବର୍ଷ ହିଁ ପଢ଼ା ସରିଛି। ଘରେ ଆଉ ବାପା, ମା, ଭାଇ ଭଉଣୀ ବେଶ ଧୁମଧାମରେ। ଏଇ କିଛି ଦିନ ହେବ ବଡ଼ ଭଉଣୀ ସୋନିର ବାହାଘର ହୋଇଛି। ପରିବାରର ଖୁସି ଏପର୍ଯ୍ୟନ୍ତ ସରିନି। ହଠାତ୍ ଆକାଶରେ କଳା ବାଦଲ ଘୋଟି ଆସିଲା ପରି ପରିବାର ଉପରେ ଦୁଃଖର ବାଦଲ ମାଡ଼ି ଆସିଲା। କିଛି ଭାବିବା ପୂର୍ବରୁ ଘଟଣା ଦିନକୁ ଦିନ ଜଟିଳ ହେବାରେ ଲାଗିଲା। ପରିବାରର ସମସ୍ତ ଶବ୍ଦ ବୁଦ୍ଧିବାଟ ଦିଶୁନଥାଏ। ଏମିତି ଏକ ସମୟରେ ଆମେ ଅଛୁ ଯେ ନିଜ ଜୀବନକୁ ଆମର ଭରସା ନାହିଁ। ଏଇ ମହାମାରୀ କରୋନା କେତେ ଯେ ଦୁଃଖ ଘଟାଇ ଚାଲିଛି, କେତେବେଳେ କାହାକୁ କାହାଠାରୁ ଛଡ଼ାଇ ଦେଉଛି। ମା କୂଳରୁ କେତେବେଳେ ପୁଅକୁ ତ ସ୍ତ୍ରୀ ପାଖରୁ କେତେବେଳେ ସ୍ୱାମୀକି, ଆଉ ବାପା ମାଆଙ୍କ ପାଖରୁ କେତେବେଳେ ଛୁଆମାନଙ୍କୁ, ଛୁଆମାନଙ୍କ ପାଖରୁ କେତେବେଳେ ବାପା ମାଆଙ୍କୁ। ଏମିତି ଏକ ଛାତିଥରା ଦୃଶ୍ୟ ଘଟାଇ ଚାଲିଛି। ସେହି ପରିବାରର ଏମିତି ଏକ ଘଟଣା ମାଡ଼ି ଆସିଲା। ସୋନୁର ବାପା ମା କରୋନାରେ ଆକ୍ରାନ୍ତ ହୋଇଗଲେ। ଆଉ ସୋନୁ ବାପା ମାଆଙ୍କର ସେବା ଶୁଶ୍ରୂଷା କରି ସେମାନଙ୍କୁ କରୋନା ମୁକ୍ତ କରାଇଦେଲା, କିନ୍ତୁ ନିଜେ କରୋନା ପାଖରେ ହାରିଗଲା। ବାପା ମା ସିନା ସୁସ୍ଥ ହୋଇଗଲେ, କିନ୍ତୁ ସୋନୁ ଧୀରେ ଧୀରେ କରୋନାରେ ଆକ୍ରାନ୍ତ ହେବାରେ ଲାଗିଲା। ଏତେ ମାତ୍ରାରେ ଆକ୍ରାନ୍ତ ହୋଇଗଲା ଯେ ହସ୍ପିଟାଲରେ ଚିକିତ୍ସା ଚାଲିଲା, କିନ୍ତୁ ଦିନକୁ ଦିନ ତା'ର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲା। ବାପା, ମା, ଭଉଣୀ ସମସ୍ତଙ୍କର ମନ ଦୁଃଖ ଦୁଃଖ ବଢ଼ି ଚାଲିଲା। ସୋନୁର ଚିକିତ୍ସା ପାଇଁ ବହୁତ ଅର୍ଥ ଦରକାର ପଡ଼ିଲା ଆଉ ବାହାରକୁ ଯିବାକୁ ପଡ଼ିଲା। ଇତିମଧ୍ୟରେ ସୋନୁ ବାହାରେ ହସ୍ପିଟାଲରେ ଚିକିତ୍ସିତ ହେଉଛି, କିନ୍ତୁ ପରିବାର ଆଜି ବି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ରାକ୍ଷୀ ପୂର୍ଣ୍ଣମୀ। ଭଉଣୀ ସୋନି ଭାଇ ସୋନୁକୁ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଆଉ ଭାଇଠାରୁ ଉପହାର ନେବା ପାଇଁ ଅନେଇ ବସିଛି, ହେଲେ ତା ପାଖରେ ସେ ସମୟ ନାହିଁ। ଆଜି ଏ କରୋନାର ଜ୍ୱାଳାରେ ଭଉଣୀ ସୋନି ଝୁରି ହେଉଛି ଭାଇକି, ମୋ ଭାଇ ଆଜି ମୋ ପାଖରେ ନାହିଁ, କେମିତି ଏ ଦିନକୁ ମୁଁ ଭୁଲି ପାରିବି? ପ୍ରତ୍ୟେକ ଭଉଣୀ ଭାଇଙ୍କ ହାତରେ ସ୍ନେହ ମମତାର ଡୋରି ବାନ୍ଧି ଭାଇର ଶୁଭ ମନାସିବେ, ହେଲେ ମୋ ଭାଇ ମୋ ଠାରୁ ଦୂରରେ ଅଛି। ମୋ ଭାଇରେ ହାତରେ ସିନା ସ୍ନେହ ମମତାର ଡୋରି ବାନ୍ଧି ପାରିଲିନି। ମୁଁ ଏମିତି ହତଭାଗ୍ୟା ଭଉଣୀ। ହେ ପ୍ରଭୁ, ଏମିତି ଦିନ ମୋତେ ଦେଖିବାକୁ ପଡ଼ିଛି। ତଥାପି ମୁଁ ଦୂରରେ ଥାଇ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଡୋରି ସିନା ହାତରେ ନାହିଁ, ହେଲେ ମୋ ମନରେ ତା ପ୍ରତି ସ୍ନେହ ମମତା ଭଲ ପାଇବାର ଡୋରି ମୁଁ ବାନ୍ଧି ସାରିଛି। ତୁ ଫେରିଆସିଲେ ମୁଁ ନିଶ୍ଚୟ ଆର ବର୍ଷକୁ ରାକ୍ଷୀ ବାନ୍ଧିବି। ପୁଣି ଥରେ ଆମେ ଖୁସି ହେବା, ହସ ଖୁସିରେ ପୁଣି ରହିବା। ମୋ ରାକ୍ଷୀର ପାଉଣା ବାକି ରହିଗଲା ଆର ବର୍ଷ।